ମାର୍ଚ୍ଚ ପହିଲାରୁ ବାଲେଶ୍ୱରରେ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରାଯାଇଛି। ଏହାସହ ସହରର ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ଥାନା ପକ୍ଷରୁ ଚଢ଼ାଉ କରାଯାଇ ଆଇନ ଉଲ୍ଲଂଘନକାରୀଙ୍କୁ ଧରପଗଡ଼ କରାଯାଇ ଫାଇନ୍ ଆଦାୟ କରାଯାଉଛି। ତେବେ ସହର ବ୍ୟତୀତ ଜାତୀୟ ରାଜପଥରେ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ମଧ୍ୟ ଗାଡ଼ି ଚେକିଂ କରାଯାଉଛି। ଏଥିରେ ପରିବହନ ବିଭାଗର ଆଇଆଇସି ଏବଂ ଜୁନିୟର ଏମ୍ଭିଆଇ ପ୍ରମୁଖ ଗାଡ଼ିଗୁଡ଼ିକୁ ଯାଞ୍ଚ କରୁଛନ୍ତି। ବିଶେଷ କରି ଜାତୀୟ ରାଜପଥରେ ଚଳାଚଳ କରୁଥିବା ବସ୍, ଟ୍ରକ୍, ବୋଲେରୋ, ପିକଅପ୍ ଭ୍ୟାନ୍, କାର୍ ଭଳି ଭାରିଯାନର ବେଗ ଉପରେ ବିଭାଗ ପକ୍ଷରୁ ନଜର ଦିଆଯାଉଛି। ଇଣ୍ଟରସେପ୍ଟର ମାଧ୍ୟମରେ ଗାଡ଼ିଗୁଡ଼ିକର ଗତିବିଧିକୁ ଲକ୍ଷ୍ୟ କରିବା ସହ ଟ୍ରାଫିକ୍ ଉଲ୍ଲଂଘନକାରୀଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ଏହାସହ ନିୟମ ଖିଲାପ କଲେ ସ୍ୱତନ୍ତ୍ର ଫାଇନ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ନିଶା ସେବନ ନକରି ଗାଡ଼ି ଚଳାଇବା ସହ ନିର୍ଦ୍ଧାରିତ ବେଗଠାରୁ ଦ୍ରୁତଗତିରେ ଗାଡ଼ି ନ ଚଳାଇବା ପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି। ଏହାଦ୍ୱାରା ଜାତୀୟ ରାଜପଥରେ ବଢ଼ୁଥିବା ଦୁର୍ଘଟଣା ହ୍ରାସ ପାଇବ ବୋଲି ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ କୁହାଯାଇଛି। ଇଣ୍ଟରସେପ୍ଟର ହେଉଛି ସ୍ପିଡ଼ ଡିଟେକ୍ଟ କରିବା ପାଇଁ ଅଛି, କିଏ ତା'ର ଡିଟେକ୍ଟ କରିବ ଓଭର ସ୍ପିଡ଼ ଗାଡ଼ି ଗୁଡ଼ାକୁ ଆମେ ଚାଲାଣ କାଟୁଛୁ। ତ ହେଲା ହେଭି ଗାଡ଼ିର ଅଛି ତା'ର 60 କିଲୋମିଟର ପର୍ ଆୱାର୍ ସ୍ପିଡ଼ ଲିମିଟ୍, ଆଉ LMB ଗୁଡ଼ା ଅଛି ତା'ର 80 କିଲୋମିଟର ପର୍ ଆୱାର୍। ତା'ଠୁ ଅଧିକ ବେଗରେ ଯେଉଁ ଗାଡ଼ି ଗୁଡ଼ା ଯାଉଛି ତା'ଦ୍ୱାରା ବିଭିନ୍ନ ସମୟରେ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଆକ୍ସିଡ଼େଣ୍ଟ ହେଉଥିବାରୁ ତାକୁ ଡିଟେକ୍ଟ କରାହେଉଛି ଏବଂ ଚାଲାଣ କଟାହେଉଛି। ଟୁ ହ୍ୱିଲର୍ ସବୁ ଅନ୍ୟାନ୍ୟ ଅଫେନ୍ସ ଗୁଡ଼ା ଅନ୍ୟ ଟାଇମ୍ରେ କରାହେଉଛି। ବର୍ତ୍ତମାନ ଡିଟେକ୍ଟ ଇଣ୍ଟରସେପ୍ଟର କେବଳ ଓଭର ସ୍ପିଡ଼ ପାଇଁ ଅଛି, ତେଣୁ ଓଭର ସ୍ପିଡ଼ ତା'ର ଡିଟେକ୍ଟ କରିକି ତାକୁ ଚାଲାଣ ଆମେ କାଟୁଛୁ। ଫାଇନ୍ ଅଛି, LMB ପାଇଁ ଅଛି 2000 ଓଭର ସ୍ପିଡ଼ ପାଇଁ, ଆଉ HMB ପାଇଁ ଅଛି 4000। ଏଇଟା ହେଉଛି ଦେଖନ୍ତୁ, ଏଇ ଫାଟାଲିଟି ରେଟ୍ ଓଡ଼ିଶାରେ ବହୁତ ଅଧିକ ଅଛି, ତେଣୁ ତାକୁ ଡିକ୍ରିଜ୍ କରିବା ପାଇଁ ଏଗୁଡ଼ା ହେଉଛି ଓଭର ସ୍ପିଡ଼ ଜନିତ ଦୁର୍ଘଟଣାକୁ କମାଇବା ପାଇଁ ଏସବୁ ପ୍ରୟାସ। ଏଇଟା ବହୁତ ଦିନର ଆମେ କରିଆସୁଛୁ, ଏଇଟା ରେଗୁଲାର ମ୍ୟାନର୍ରେ ଚାଲିଛି। ଲୋକ ଏହାଦ୍ୱାରା ଲୋକ ସଚେତନ ହେଉଛନ୍ତି ଏବଂ ସ୍ପିଡ଼ କମ୍ କରିକି ଚଲାଉଛନ୍ତି, ତାଦ୍ୱାରା ଫାଟାଲିଟି ରେଟ୍ ଆକ୍ସିଡ଼େଣ୍ଟ ରେଟ୍ ବି କମିବ ଏବଂ ତତ୍ ସହିତ ଫାଟାଲିଟି ବି କମିବ। ସବସ୍କ୍ରାଇବ୍ କରନ୍ତୁ ସଙ୍କେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।